ଆଜି ଶୁଣିବା ପର୍ଶୁରାମ ସାହୁଙ୍କର କ୍ଷୁଦ୍ର ଗଳ୍ପ ପୋଷ୍ଟମର୍ଟମ୍। ଡକ୍ଟର ଜୟନ୍ତ ଦାସଙ୍କର ଜନ୍ମଦିନ। ଡିପାର୍ଟମେଣ୍ଟରେ ସେ ଜଣେ ଦକ୍ଷ ସର୍ଜନ ଭାବେ ବେଶ୍ ପରିଚିତ। ତାଙ୍କ କ୍ୱାର୍ଟରଠାରୁ ମେଡ଼ିକାଲ ପର୍ଯ୍ୟନ୍ତ ଅର୍ଥାତ୍ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ କିଛି ଡାକ୍ତର ବନ୍ଧୁ ଫୁଲ ତୋଡ଼ା ଧରି ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ବ୍ୟଗ୍ର। ଅଥଚ ଏଭଳି ଏକ ଶୁଭ ଦିନରେ ତାଙ୍କର କାଜୁଆଲିଟିରେ ଡ୍ୟୁଟି। ଆଜି ଭଳି ନିଜର ଜନ୍ମଦିନରେ ଅନିଚ୍ଛା ସତ୍ତ୍ୱେ ଜରୁରୀ ଦାୟିତ୍ୱ ଗୁଡ଼ାଏ ନେବାର ଥିଲା। ଏକଥା ଭାବି ସେ ଅଯଥାରେ ବିରକ୍ତ ହେଉଥିଲେ। ଶାନ୍ତ ଓ ଧୈର୍ଯ୍ୟବାନ ବ୍ୟକ୍ତି ଭାବେ ମେଡ଼ିକାଲରେ ସମସ୍ତ କର୍ମଚାରୀମାନେ ତାଙ୍କୁ ଜାଣନ୍ତି। ମାତ୍ର ଆଜି ଡାକ୍ତର ଜୟନ୍ତ ଦାସଙ୍କ ବିରକ୍ତି ଭାବ ପୁଣି ଜନ୍ମଦିନରେ କେହି ବୁଝିପାରୁନଥାନ୍ତି। ସଞ୍ଜ ହୋଇ ଆସୁଥାଏ, ଆଉ 2 ଘଣ୍ଟା ପରେ ସେ ଦାୟିତ୍ୱର ମୁକ୍ତ ହେବେ। ଏହି ସମୟରେ ଜଣେ ଲୋକ ଖୁବ୍ ବ୍ୟସ୍ତ ହୋଇ କାଜୁଆଲିଟି ଭିତରକୁ ପଶି ଆସି ପ୍ରଥମେ କହିଲେ ସିରିୟସ୍ ପେସେଣ୍ଟ, ତାପରେ କହିଲେ ଆକ୍ସିଡେଣ୍ଟ। ଲୋକଟି କେମିତି ଏକଦମ ବ୍ୟସ୍ତ ଥିବା ଜଣାପଡ଼ୁଥିଲେ, ଯାହା କହୁଥିଲେ ଠିକ୍ ସେ କହିପାରୁନଥିଲେ। 2 ଜଣ ଲୋକ ଟେକି ଆଣି ପେସେଣ୍ଟ ଦେଖା ଟେବୁଲ ଉପରେ ଶୁଆଇ ଦେଇଥିଲେ ସ୍ତ୍ରୀ ଲୋକଟିକୁ। ଡାକ୍ତର ଜୟନ୍ତ ନିଜ ଚୌକିରୁ ଉଠିପଡ଼ି ପେସେଣ୍ଟ ଶୋଇଥିବା ଟେବୁଲ ପାଖକୁ ଗଲେ। ଲୋକଟି ସହିତ କଥା ହେଉ ହେଉ ସେ ପେସେଣ୍ଟର ଛାତିରେ ଷ୍ଟେଥୋ ପକାଇଲେ। ହଠାତ୍ ଷ୍ଟେଥୋ ଦେଇ ତାଙ୍କ କାନ ଭିତରେ ଏକ ବିଜୁଳି ସ୍ରୋତ ପ୍ରବାହିତ ହେଲା ପରି ସେ ଅନୁଭବ କଲେ। ସେ ରୋଗୀ ଆଡ଼କୁ ଚାହିଁ ପ୍ରଥମେ ଚମକି ପଡ଼ିଲେ। ଏକ ଅସହ୍ୟ ଯନ୍ତ୍ରଣା ତାଙ୍କ ହୃଦୟକୁ ଥରାଇଦେଲା। ଲୋକଟି କହିଲା, କ'ଣ ଚମକି ପଡ଼ିଲେ ସାର୍? ଜୟନ୍ତ ଦାସ କହିଲେ, ସି ଇଜ୍ ଡେଡ୍। ଲୋକଟି ନିର୍ବିକାର ଚିତ୍ତରେ କହିଲା, ଯାହା ସଳା। ତାପରେ ଜୟନ୍ତ ଦାସଙ୍କ କାନ ପାଖେ କହିଲା, ସାର୍ ପ୍ଲିଜ୍ ଆପଣ ଏହାକୁ ରୋଡ୍ ଆକ୍ସିଡେଣ୍ଟ ଡେଥ୍ ସାର୍ଟିଫିକେଟ୍ କରିଦିଅନ୍ତୁ ନା, ମୁଁ ଆପଣଙ୍କୁ 1,00,000 ଦେବି। ପ୍ଲିଜ୍ ସାର୍, ଇଏ ମୋ ସ୍ତ୍ରୀ, ତା ନାଁରେ ଗୋଟେ ବଡ଼ ଆମାଉଣ୍ଟର ଜୀବନ ବୀମା କରିଛି, ଆପଣ ମୋ କଥା ରଖନ୍ତୁ ପ୍ଲିଜ୍, ତା ନହେଲେ ଗୁଡ଼ାଏ ଟଙ୍କା ମୋର ହାତ ଛଡ଼ା ହୋଇଯିବ। ଡାକ୍ତର ଜୟନ୍ତ ଦାସ ପୁଣି ଥରେ ଦେଖିଲେ, ଆଖିର ଲୁହ ଆଉ ହୃଦୟର କୋହକୁ ଚାପି ଧରି କିପରି ଅତି ନୃଶଂସ ଭାବରେ ହତ୍ୟା କରାଯାଇଛି। ସମଗ୍ର ଶରୀରର ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ ଚିହ୍ନ, କୌଣସି ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଥିବାର ଚିହ୍ନ ଅତି ସ୍ପଷ୍ଟ ଭାବରେ ପାରି ହୋଇପଡ଼ୁଛି। ଶରୀରର ବିଭିନ୍ନ ଅଙ୍ଗ ଦେଖି କୋହ ସମ୍ଭାଳି ପାରିଲେ ନାହିଁ ଜୟନ୍ତ ଦାସ। ତାଙ୍କ ଆଖିରୁ 2 ଟୋପା ଲୁହ ଆପଣା ଚାହିଁ ଗଳିପଡ଼ିଲା ଶବଟି ଉପରେ। ଠିକ୍ ସେହି ସମୟରେ ଲୋକଟି ତାଙ୍କ କାନ ପାଖରେ କହିଲା, ସାର୍ 2,00,000 ଦେବି, କିନ୍ତୁ ମୋ କଥା ତଥାପି ଯଦି ଆପଣ ନ ରଖିବେ, ଦେଖନ୍ତୁ ମୋ ପକେଟରେ ବନ୍ଧୁକ ଅଛି, ଆପଣଙ୍କୁ ସିଧା ସ୍ୱର୍ଗକୁ ପଠାଇଦେବି। ଡାକ୍ତର ଜୟନ୍ତ ଦାସଙ୍କ ଆଖି କ୍ରୋଧରେ ଜଳି ଉଠିଲା। ଏହି ସମୟରେ 2-3 ଜଣ ପୋଲିସ କବାଟ ଠେଲି ପଶି ଆସିଲେ। ରୁମ୍ ଭିତରୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ଲୋକଟିକୁ କାବୁ କରିନେଲେ, ତା ପକେଟରୁ ବନ୍ଧୁକଟା ବି କାଢ଼ିନେଲେ। ନିଜ ଚେୟାରରେ ଚୁପଚାପ ବସି ପଡ଼ିଲେ ଡାକ୍ତର ଜୟନ୍ତ। ଏତେ ଅଳ୍ପ ସମୟ ମଧ୍ୟରେ ଚଳଚ୍ଚିତ୍ରର କାହାଣୀ ପରି କେମିତି ଘଟିଗଲା ସବୁ! ଲୋକଟା ଏତେ ନୃଶଂସ, ପିଟି ପିଟି ମାରିଦେଇ କହୁଛି ରୋଡ୍ ଆକ୍ସିଡେଣ୍ଟ, ପୁଣି ସାଙ୍ଗରେ ବନ୍ଧୁକ ଧରି ବୁଲୁଛି। ଆଖିରୁ ତାଙ୍କର ଟପ୍ ଟପ୍ ଲୁହ ଝରି ପଡ଼ିଲା। ସେ ଚେଷ୍ଟା କରି ମଧ୍ୟ ସମ୍ଭାଳି ପାରୁନଥିଲେ ତାଙ୍କ କୋହକୁ, ସେ ଚେୟାରରେ ବସିପାରିଲେ ନାହିଁ। ମରିଯାଇଥିବା ପେସେଣ୍ଟ ଆଉ କେହି ନୁହେଁ, ତାଙ୍କ ପ୍ରାଣର ସରିତା, ଯାହାକୁ ସେ ଭଲ ପାଉଥିଲେ, ପ୍ରାଣ ଭରି ଭଲ ପାଉଥିଲେ, ସେହି ସରିତା ଆଜି ଡେଡ୍ ବଡି ପାଲଟି ଯାଇଛି। ଭଲ କରି ତନ୍ନ ତନ୍ନ କରି ଦେଖିବାକୁ ଲାଗିଲେ ସରିତାର ସମଗ୍ର ଶରୀରକୁ। ସେ ଆଉ ଥରେ ଷ୍ଟେଥୋ ପକାଇ ପରୀକ୍ଷା କଲେ, କାଳେ ସରିତା ବଞ୍ଚିଥିବ, ନା, ସି ଇଜ୍ ଡେଡ୍। 2-4 ଟୋପା ଲୁହ ଗଡ଼ି ପଡ଼ିଲା ଜୟନ୍ତଙ୍କ ଆଖିରୁ ସରିତାର ନିସ୍ତେଜ ଶରୀର ଉପରେ। ସେ ଲୁହଭରା ଆଖିରେ ସେ ସରିତାର ନିସ୍ତେଜ ଶରୀରକୁ ସ୍ପର୍ଶ କରିବାକୁ ଲାଗିଲେ। ସରିତାକୁ ଡାକ୍ତର ଜୟନ୍ତ ଭଲ ପାଉଥିଲେ 2+ କ୍ୟାରିୟରରୁ। ସରିତା ବି ତାଙ୍କୁ ଖୁବ୍ ଭଲ ପାଉଥିଲା। ସେମାନଙ୍କ ସମ୍ପର୍କର ନିବିଡ଼ତା ସାରା କଲେଜରେ ଶିହରଣ ସୃଷ୍ଟି କରିଥିଲା। ଉଭୟଙ୍କ ଘରେ ମଧ୍ୟ ଏ ଖବର ଅବିଳମ୍ବେ ପହଞ୍ଚି ଯାଇଥିଲା। ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ସରିତା ସବୁବେଳେ କହୁଥିଲା, ଜୟନ୍ତ ତମକୁ ନ ପାଇଲେ ମୁଁ ଜୀବନ ହାରିଦେବି, ଦେଖ ତମକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ମୁଁ ବଞ୍ଚିପାରିବି ନାହିଁ। ଏହି ସମୟରେ ଜଣେ ନର୍ସ କବାଟ ଠେଲି ଭିତରକୁ ପଶି ଆସିଲେ।
କବାଟ ଖୋଲା ଶବ୍ଦରେ ଚମକି ପଡ଼ିଲେ ଡାକ୍ତର ଜୟନ୍ତ। ବୁଲି ବୁଲି ଚାହିଁଲେ ସେ ନର୍ସଙ୍କ ଆଡ଼କୁ। ନର୍ସ ଆଶ୍ଚର୍ଯ୍ୟ ହୋଇଗଲେ, ଡାକ୍ତର ଜୟନ୍ତ ଦାସଙ୍କ ଆଖିରେ ଲୁହ। ନର୍ସ ଏଥର ଖୁବ୍ ପାଖକୁ ଆସି କହିଲେ, ସାର୍ ଏ ପେସେଣ୍ଟ କ'ଣ ଆପଣଙ୍କର ନିଜର କେହି? ନର୍ସଙ୍କ ପାଖରେ ଜୟନ୍ତ ଦାସଙ୍କର ଅନ୍ୟ ମନସ୍କତା ଧରା ପଡ଼ିଯାଇଥିଲା। ସେ ଥଥ ମମ ହୋଇଥିଲେ, ନର୍ସ ବୁଝିଯାଇଥିଲେ। ଆଉ ଯେତେବେଳେ ପେସେଣ୍ଟ ଡେଡ୍ ବୋଲି ଜାଣିଲେ, ସେ ବି ସେମିତି ଚମକି ପଡ଼ିଥିଲେ। ତାଙ୍କ ପାଟିରୁ ବାହାରି ପଡ଼ିଥିଲା, ଆହା, ସ୍ୱର୍ଗର ଅବସରଟିଏ ପରି ହୋଇଛି ବୋହୁଟି। ନର୍ସ ଆର ରୁମ୍କୁ ଚାଲିଯାଇଥିଲା। କାଲି ସକାଳେ ଏହାର ପୋଷ୍ଟମର୍ଟମ୍ ହେବ। ଜୟନ୍ତ ଦାସ ରାଜୁ ମେହେନ୍ତରକୁ ଛୁଆଁଇ ଦେଇନଥିଲେ ଏହାର ଶରୀରକୁ। ସେ ସରିତାକୁ ନିଜେ ଟେକି ନେଇଥିଲେ, ଆଉ ରାଜୁକୁ କହିଥିଲେ ଫ୍ରିଜର୍ ଖୋଲିବାକୁ। ରାଜୁ ଫ୍ରିଜର୍ ଖୋଲିଥିଲା। ସେତେବେଳେ ତାଙ୍କର ମନେ ପଡ଼ିଥିଲା, ସରିତା ଦିନେ ପାର୍କରେ ବସି ଜୟନ୍ତଙ୍କ ଛାତିରେ ମୁଣ୍ଡ ରଖି କହିଥିଲା, ଜାଣିଛ ଜୟନ୍ତ, ମୋର କ'ଣ ମନେ ହେଉଛି, ତମ ଛାତିରେ ମୁଣ୍ଡ ରଖି ଏମିତି ସବୁଦିନ ପାଇଁ ଆଖି ବୁଜି ଦିଅନ୍ତି କି? ସେଦିନ ଠେଲି ଦେଇଥିଲେ ଜୟନ୍ତ, ଆଉ କହିଥିଲେ, ତମେ ସରିତା ସେମିତି କହିବ ନାହିଁ, ସେମିତି କହିବ ତ ମୁଁ ତମ ସହ କଥା ହେବି ନାହିଁ। ବଞ୍ଚିବା ତ ସାଙ୍ଗ ହୋଇ ବଞ୍ଚିବା, ଆଉ ମରିବା ତ ସାଙ୍ଗ ହୋଇ ମରିବା। ତାପରେ ସରିତା ଏମିତି ହସିଥିଲା ଯେ ଜୟନ୍ତ ବୁଝିପାରିନଥିଲେ। ଖୋଲି ଦେଇଥିଲା ରାଜୁ ଫ୍ରିଜର୍, ଆଉ ଆସ୍ତେ କି ଜୟନ୍ତ ରଖିଥିଲେ ସମଗ୍ର ଶରୀରକୁ ସରିତାର। ଫ୍ରିଜର୍ ଡୋର୍ ବନ୍ଦ କରି ଜୟନ୍ତ ରାଜୁକୁ ନିଜ ଡିପାର୍ଟମେଣ୍ଟର ଚାବି ଦେଇ ପଠାଇଥିଲେ ଟେବୁଲ ଉପରେ ଥିବା ଫୁଲତୋଡ଼ା ଆଣିବାକୁ। ରାଜୁ ଚାଲିଗଲା ପରେ ଜୟନ୍ତ ଦାସ ଭାବୁଥିଲେ, ଏଇ ସରିତା କେତେ ଭଲ ପାଉଥିଲା, ତାକୁ ନ ପାଇ ସତକୁ ସତ କ'ଣ ସେ ଅଭିମାନ କରି ଏ ସଂସାରରୁ ଚାଲିଗଲା? ସେ ମାତ୍ର 2 ବର୍ଷ ପାଇଁ ଚଣ୍ଡିଗଡ଼ ପିଜି କରିବାକୁ ଯାଇଥିଲେ, ଆସି ଶୁଣିଲେ ସରିତା ଅନ୍ୟତ୍ର ବିବାହ କରିଯାଇଛି, ତା ବାପାଙ୍କର ବି ଅନ୍ୟତ୍ର ବଦଳି ହୋଇଯାଇଛି, ତେଣୁ ସେ ବି କ୍ୱାର୍ଟର ଛାଡ଼ି ଦେଇଥିଲେ। କେମିତି ସେ ଚୁପଚାପ ଏଇ 3 ବର୍ଷ ହେଲା ଖୋଜି ହେଉଥିଲେ ସରିତାକୁ, ଆଉ ଶେଷରେ ଏମିତି ପରିସ୍ଥିତିରେ ସରିତା ସହ ଦେଖା ହେବ ବୋଲି ସେ ଭାବିପାରୁନଥିଲେ। ସେ ଫ୍ରିଜର୍ରୁ କାଚ ଦେଇ ଦେଖାଯାଉଥିବା ସରିତାର ମୁଣ୍ଡ ଆଉ ଘଞ୍ଚ କେଶକୁ ଦେଖିପାରୁଥିଲେ। ଏଇ ଯେମିତି ସରିତା ବରଫର ସେଜରେ ଆରାମରେ ଶୋଇଯାଇଛି, ଅଳ୍ପ ସମୟ ପରେ ସେ ଉଠିବ ଆଉ ଡାକିବ। ରାଜୁ ସର୍ଜିକାଲ ୱାର୍ଡ ଯାଇ ଜୟନ୍ତ ଦାସଙ୍କ ରୁମ୍ ଖୋଲି ଦେଖିଲା, ଗୁଡ଼ାଏ ଫୁଲତୋଡ଼ା। କେତେଟା ନେବ କିଛି ଠିକ୍ କରି କହିନାହାନ୍ତି, ବୋଧହୁଏ ସବୁଗୁଡ଼ାକ ନେଇଯିବା ଭଲ ହେବ, ଏହା ଭାବି ସେ 10-12 ଫୁଲତୋଡ଼ା ନେଇ ଆସିଥିଲା। ଏତିକିବେଳେ ନିଜର ମୁଣ୍ଡ ଓ ଦେହ ଦେଖାଯାଉନଥିବା ଫୁଲତୋଡ଼ାର ମଣିଷଟିଏ ପଶି ଆସିଥିଲା, ଆଉ ଡାକ୍ତରଙ୍କ ଟେବୁଲ ଉପରେ ସମସ୍ତ ଫୁଲତୋଡ଼ା ରଖିଦେଇ କହିଲା, ସାର୍ ସବୁତକ ନେଇ ଆସିଲି, ଫୁଲଗୁଡ଼ା ସେଠାରେ ଶୁଖିବ କ'ଣ, ଏଇଠି ଫ୍ରିଜର୍ରେ ଥାଉ। ଡାକ୍ତର ଜୟନ୍ତ ଦାସ ଓ ରାଜୁ ଦୁହେଁ ମିଶି ସରିତାର ଦେହ ସାରା ଫୁଲତୋଡ଼ା ଖଞ୍ଜି ଦେଇଥିଲେ। ଗୋଲାପ ଫୁଲର ତୋଡ଼ାଗୁଡ଼ାକ ସତେ ଯେମିତି ନିସ୍ତେଜ ମନେ ହେଉଥିଲା ସରିତାର ଗୋଲାପି ଚେହେରା ପାଖରେ। ଜୟନ୍ତ ଦାସଙ୍କ ଆଖିରୁ ଟପ୍ ଟପ୍ ହୋଇ ଲୁହ ଗଢ଼ି ଚାଲିଥିଲା, ଆଉ ଠିକ୍ ସରିତାର ଆଖି ଉପରେ ପଡ଼ୁଥିଲା। ସେ ଲୁହଟୋପା ଯେମିତି ବରଫ ପାଲଟିଗଲା ମୁକ୍ତା ବିନ୍ଦୁ ପରି। ରାଜୁ, ବନ୍ଦ କରିଦିଅ ଫ୍ରିଜର୍, ଜୟନ୍ତ କହିଲେ। ରାଜୁ ବନ୍ଦ କରିଦେଇ ଡାକ୍ତରଙ୍କୁ ବୁଝାଇବାକୁ ଯାଇ କହିଲା, ସାର୍ ମୁଁ ଏତେ ମଲା ଦେହ ଦେଖିଛି, କିନ୍ତୁ ଏଭଳି ସତେଜ ଆଉ ସୁନ୍ଦର ମଲା ଦେହ କେବେ ଦେଖିନାହିଁ, ମନେ ହେଉଛି ସତେ ଯେମିତି ସ୍ୱର୍ଗର ଅପ୍ସରୀଟିଏ ଶୋଇଛନ୍ତି। ଛାଡ଼ନ୍ତୁ ସାର୍, ମଲା ଲୋକ କ'ଣ ଫେରି ଆସିପାରିବ, ଯାହା କପାଳ ଲିଖନ ତାହା ଘଟିବ, ଘରକୁ ଯାଆନ୍ତୁ ସାର୍, କାଲି ପୋଷ୍ଟମର୍ଟମ୍ କଲେ ସବୁ କଥା ଜଣାପଡ଼ିବ। ଡାକ୍ତର ଜୟନ୍ତ ଦାସ ଘରକୁ ପାଦ କାଢ଼ିଲା ବେଳେ ଭାବୁଥିଲେ, ସେ ଯେମିତି ଅନେକ କିଛି ଛାଡ଼ି ଯାଉଛନ୍ତି, ଏଇ ଯେମିତି କମ୍ପାସ୍, ପେନ୍, ନିଜ ବ୍ୟାଗ୍। ରାଜୁ କବାଟ ଦେଲା ପରେ ଡାକ୍ତର ଜୟନ୍ତ ଦାସ କହିଲେ, ରାଜୁ କିଛି ଛାଡ଼ିଲି କି? ରାଜୁ କହିଲା, ନା ସାର୍ କିଛି ଛାଡ଼ିନାହାନ୍ତି, ଆପଣ ଆଗ ଘରକୁ ଗଲେ। ଡାକ୍ତର ଦାସ କିନ୍ତୁ ପ୍ରସ୍ତୁତ ହୋଇପାରୁନଥିଲେ ନିଜ କ୍ୱାର୍ଟରକୁ ଫେରିବାକୁ। ସେ ଲକ୍ଷ୍ୟ କରୁଥିଲେ ତାଙ୍କ ପାଦ ଦୁଇଟା କେମିତି ଅବଶ ଲାଗୁଛି, ବହୁତ
ଭାରି ହେଉଛି ଆଗକୁ ଉଠାଇ ଗାଡ଼ି ପାର୍କିଂ ପାଖକୁ ଯିବାକୁ। ଏଥର ସେ ଗାଡ଼ିର ଲକ୍ ଖୋଲିଲେ। ତାଙ୍କୁ ଲାଗିଲା ସତେ ଯେମିତି କେହି ଜଣେ ଗାଡ଼ିର ପଛ ସିଟ୍ରେ ବସିଛି। ସେ ପାର୍କିଂ କରିଥିଲା ବେଳେ ପଛ ଡୋର୍ ଭଲ କରି ଲକ୍ କରିଥିଲେ, କେହି ତ ଆସିପାରୁ ନାହିଁ। ତଥାପି ପଛକୁ ଚାହିଁଲେ। ତାଙ୍କୁ ଲାଗିଲା ନିଶ୍ଚୟ ଜଣେ କିଏ ବସିଛି। ଏଥର ସେ ଡରିଲେ ନାହିଁ। ଗାଡ଼ିର ଷ୍ଟିଅରିଂକୁ ମୋଡ଼ିବାକୁ ଚେଷ୍ଟା କଲେ, ରାଇଟ୍ ସାଇଡ଼୍କୁ, ଆହୁରି ରାଇଟ୍କୁ, ଯେମିତି ଏକାଥରକେ ଗାଡ଼ି ରାସ୍ତାକୁ ଉଠିଯିବ। ଉଠିଗଲା ମଧ୍ୟ, କିନ୍ତୁ ଗାଡ଼ି ହାଲକା ଲାଗୁନଥିଲା। ଡାକ୍ତର ଦାସଙ୍କର ହୃଦବୋଧ ହେଉଥିଲା, କେହି ଜଣେ ନିଶ୍ଚୟ ଗାଡ଼ି ଭିତରେ ବସିଛି।